ହାଏ ଦର୍ଶକ ବନ୍ଧୁ, ଶୁଭ ସକାଳର ଅଭିନନ୍ଦନ। ଆଜି ଗୋଟେ ନୂଆ ରେସିପି ହେବ ଘରେ। ବହୁତ ଦିନ ହେଲା ଖିଆ ନଥିଲା। ଯାଉ ମାଉସୀ ମୋର ତୋଳିକି ରଖିଥିଲା, ଆଜି ପଠେଇଛି। ଏଇଟା ହେଉଛି ମୋତି ଶାଗ। ଧାନ କଟାକଟି ସରିଲା ପରେ ଏଗୁଡ଼ା ସବୁ ବିଲରେ ହୁଏ। ବିଲ ଟିକେ ଓଦା ଥିବ, ସେଇ ସମୟରେ ଏଗୁଡ଼ା ହୁଏ। ଯେମିତି ଜାନୁଆରୀ ଫେବୃଆରୀ ମାସରେ, ଆମର ଫେବୃଆରୀ ମାସ ଚାଲିଛି, ଜାନୁଆରୀ ଫେବୃଆରୀ ମାସରେ ଏଗୁଡ଼ା ସବୁ ବିଲରେ ହୁଏ। ଆଉ ତାକୁ ତୋଳିକି ରଖିଥିଲା ଆମ ମାଉସୀ। ଆଉ କାଲି ବାପା ଯାଇଥିଲେ, ମୋ ସାନ ଭାଇ ମୋର ଯାଇଥିଲେ, ତାଙ୍କ ହାତରେ ଦେଇ ପଠେଇଛି ମାଉସୀ ମୋତି ଶାଗ। ମୁଁ ଦେଖୁଛି ମୋତି। ଏଇଟା ହେଉଛି ମୋତି ଶାଗ। ମୁଁ ସକାଳୁ ବସିକି ବାଛୁଛି। ୟାକୁ ବାଛିକି ଏମିତି ଭିଜେଇକି ରଖୁଛି। ଭିଜେଇକି ରଖିଲେ କ'ଣ ହେବ? ଏଥିରୁ ବାଲି ଏବଂ ମାଟି ଯାହା ତ ସବୁ ଛାଡ଼ିଯିବ, ପୁରା ସଫା ହେଇଯିବ ଶାଗ। ଦେଖନ୍ତୁ କେତେ ସଫା ହେଇଯାଇଛି। ଏଇଟା କେତେ ମଇଳା ଦେଖାଯାଉଛି। ଏଇଟା ପୁରା ସଫା ହେଇଯାଇଛି। ଆଉ ଟିକେ ଏମିତି ମକଚିକି ଧୋଇଦେଲେ ଆଉ ଟିକେ ସଫା ହେଇଯିବ। ହଁ, ଆକୁ କ'ଣ କରିବେ? ରୋଷେଇ କଲା ବେଳକୁ ଭାଜିବେନି, ତାକୁ ଭଜା ଯାଏନି। ଆକୁ କ'ଣ କରିବେ? ଭାତ ଏବଂ ପେଜ, ଭାତ ସହିତ ପେଜ ପକେଇକି ଖରଡ଼ିବେ, ତାର ସ୍ୱାଦଟା ବଢ଼ିଯାଏ। ଆଉ ଶାଗର ଟେଷ୍ଟଟା କ'ଣ ଟିକେ କଷାଳିଆ ଲାଗିବ ଏବଂ ଖଟା ଲାଗିବ। ଆପଣମାନେ ବି ଆଣନ୍ତୁ ମୋତି ଶାଗ, ଘରେ କରିକି ଖାଆନ୍ତୁ। କେମିତି ଲାଗୁଛି ସ୍ୱାଦ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଯେଉଁମାନେ ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।